ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ହେଲେ ଆଜି ଭିଡ଼ିଓକୁ କେହି ବି ସ୍କିପ୍ କରିବେନି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସେଇଟା ବହୁତ ଭଲ କଥାଟେ କହିବି। ଏଇ ଯେଉଁ ତଳେ ଯେଉଁ ଦେଖୁଛନ୍ତି, ଏ ଯେଉଁ ସ୍ତ୍ରୀ ଲୋକଟି ଆଉ ଏଇ ଯେଉଁ ଲୋକଟା, ସେମାନଙ୍କର ସେମାନେ ମାନେ ଏମିତି କ'ଣ ଭାଇରାଲ ହେଇଗଲେ ଯେ ମାନେ କିଏ କାହାର ସ୍ତ୍ରୀ ଛାଡ଼ିକିନା ପଳେଇଛି, କାହାର ଏଇ ଯେଉଁ ସ୍ତ୍ରୀ ଲୋକଟା, ତାର ଛୁଆ ଅଛନ୍ତି, ସ୍ୱାମୀ ଅଛି, ସିଏ ବି ଆଉ କାହା ସାଙ୍ଗରେ ପଳେଇଛି। ସେମାନଙ୍କୁ ନେଇକିନା ସେମାନେ ଆଲବମ୍ ସୁଟିଂ କରିସାରିଲେଣି। ମାନେ ଏମାନଙ୍କୁ ବୋଧେ, ଯେଉଁମାନେ ଆଲବମ୍ ସୁଟିଂ କରୁଛନ୍ତି, ସେମାନଙ୍କୁ ବୋଧେ ଆଉ ହିରୋ ହିରୋଇନ୍ ମିଳୁନାହାନ୍ତି। ଯେଉଁମାନେ ଦେଖ ଏମିତିକା କାମ ସବୁ କରୁଛନ୍ତି, ସେଇମାନଙ୍କୁ ନେଇକିନା ହିଁ ତାଙ୍କର ଆଲବମ୍ ସୁଟିଂ କରିଦେଉଛନ୍ତି ଆଉ ଭାଇରାଲ। ଆଉ ଯେଉଁମାନେ ସବୁ ଅଛନ୍ତି ଇନଷ୍ଟାଗ୍ରାମରେ, ତାଙ୍କ ଟ୍ୟାଲେଣ୍ଟ ଦେଖେଇକିନା ଯେଉଁ ଭିଡ଼ିଓ କରୁଛନ୍ତି, ସେମାନଙ୍କୁ ବି ତ ସୁଯୋଗ ଦେବା ଦରକାର ନା? ନା ଯେଉଁମାନେ ଖାଲି ଛାଡ଼ିକିନା ପଳେଇବେ, ସେଇମାନଙ୍କର ଖାଲି ଆପଣମାନେ ଭିଡ଼ିଓ ବନେଇବେ? ମୁଁ ଆଙ୍କ ଭିଡ଼ିଓ ଦେଖିକିନା ମୋ ମୁଣ୍ଡ ଖରାପ। ମୁଁ କହିଲି ଏମାନେ ଆଉ ମୁଁ ମୋ କଥା, ନିଜ କଥା କହୁନି, ସମସ୍ତଙ୍କ କଥା କହୁଛି। ଯେଉଁମାନେ ବି ରିଲ୍ସ କରୁଛନ୍ତି, ହଁ, ଯେଉଁମାନେ ଭିଡ଼ିଓ କରୁଛନ୍ତି, ସେମାନଙ୍କ କଥା ଭାବନ୍ତୁ ଥରେ। ଏତେ କଷ୍ଟ କରି, ଏତେ ସଜବାଜ ହେଇକିନା ସେମାନେ ଆସିକିନା ରିଲ୍ସ କରୁଛନ୍ତି, ନିଜ ଟ୍ୟାଲେଣ୍ଟ ଦେଖାଉଛନ୍ତି। ଏମାନଙ୍କ ପାଖରେ କି ଟ୍ୟାଲେଣ୍ଟ କି ନାହିଁ, ଖାଲି କାହାକୁ ଆଉ ଏଠି ସରି ସ୍ୱାମୀକୁ ଛାଡ଼ିକିନା, ପିଲା ଛୁଆଙ୍କୁ ଛାଡ଼ିକିନା ଆଉ କୋଉ ଟୋକା ସାଙ୍ଗରେ ପଳେଇଲାଣି। ପୁଣି ଏ ପୁଅଟାର କ'ଣ ଅଛି ନା ସିଏ ତାର ତା ତା ସ୍ତ୍ରୀ ତାକୁ ଛାଡ଼ି ଦେଇକିନା ପଳେଇଲା, ସେ କଳା ଦେଖିବାକୁ ବୋଲି ସେଇମାନଙ୍କର ଭିଡ଼ିଓ ସୁଟିଂ, ଆଲବମ୍ ସୁଟିଂ କରିଦେଉଛ। ଆମେମାନେ କ'ଣ ନିଆଁରେ ମୁତିଥିଲୁ? ଆମମାନଙ୍କୁ ସମସ୍ତଙ୍କୁ ଗୋଟେ ଲେଖା ସୁଯୋଗ ଦେବା ଦରକାର କି ନାହିଁ? ସେମାନଙ୍କୁ ଆପଣ ମାଗଣାରେ ଆସିକିନା ଭିଡ଼ିଓ ଆଲବମ୍ ସୁଟିଂ କରିଦେବେ। ଆଉ ଯଦି ତମେମାନେ ବାହାରିବ ଯଦି ଆଲବମ୍ ସୁଟିଂ କରିବାକୁ ନା, କହିବେ ଏତିକି ଟଙ୍କା ଲାଗିବ, ସେଥିରେ ଖର୍ଚ୍ଚ ହେବ। କାରଣ ସେମାନେ ଥରେ ସେଇ ଯେଉଁ ସ୍ତ୍ରୀ ଲୋକଟା କଥା ଦେଖ, ସିଏ ତା ପିଲା ଛୁଆ ଛାଡ଼ି, ସ୍ୱାମୀ ନେଇ ତାର ପଳେଇଲା ତାର ଅଲଗା ପୁଅ ନେଇକିନା। ମିଡ଼ିଆ ବାଲା ଆସିଲେ, ତାଙ୍କର ଦୁଇ ଚାରିଟା ଖଣ୍ଡେ ବାଇଟ୍ ନେଇଗଲେ, ତାପରେ ସେ ଭାଇରାଲ, ତାପରେ ଆଲବମ୍ ସୁଟିଂ। ଆଉ ଏଇ ଯେଉଁ ପିଲାଟା କଥା, ସେ ସେମିତି ବାହାଘର ତାର ହେଲା, ସେ ତା ସ୍ତ୍ରୀ ତାକୁ ଛାଡ଼ି ଦେଇକିନା ପଳେଇଲା। ସେ ସେଠି ନ୍ୟୁଜ୍ ବାଲା ଆସିଲେ, କ'ଣ ବାଇଟ୍ ନେଇଗଲେ, ତାପରେ ସିଏ ଭାଇରାଲ, ତାପରେ ତାର ଆଲବମ୍ ସୁଟିଂ ହେଲା। ମୁଁ ବୁଝିପାରୁନି ତ ଚାଲିଛି କ'ଣ ଏଭଳିଆ। କେଉଁ କେମିତିଆ ମାନେ ଅଭିନେତ୍ରୀ ବି ମୁଁ ବୁଝିପାରୁନି। ଆଙ୍କୁ ଦେଖିକିନା ମୋ ମୁଣ୍ଡ ବି ଖରାପ। ଆଉ ସେମାନେ ଯେଉଁ ଡ୍ୟାନ୍ସ, ଭଗବାନ, କ'ଣ ଦେଖିବ ଆଉ ତାଙ୍କ ଆଲବମ୍କୁ। ସେ ଯେଉଁ ସ୍ତ୍ରୀ ଲୋକଟା, ତାର ଗୋଟେ ଦାନ୍ତ ବି ନାହିଁ, ତାକୁ ବି ନେଇକିନା ତା ଆଲବମ୍ ସୁଟିଂ କରିଦେଲେ। ଆମେ ମାନେ କ'ଣ ଏତେ ସୁନ୍ଦର ଦେଖିବା ପାଇଁ? ଆମକୁ ନେଇ ତମର ଆଲବମ୍ କଲେ ମାନେ ଭାଇରାଲ ହେବନି? ସମସ୍ତଙ୍କୁ ତ ଗୋଟେ ଲେଖା ସୁଯୋଗ ଦେବା ଦରକାର ନା? ଯେଉଁମାନେ ବି ମୋ କଥାରେ